ହେଲେ ମା, ମୁଁ କ'ଣ ଏସବୁ ଆଶା ତୋର ପୂରା କରିପାରିବି? କାରଣ ମୁଁ ପରା ଅକ୍ଷମ, ଅସମର୍ଥ। ତେବେ କହ ବୋଉ, ବାମନ ହୋଇ କ'ଣ ମୁଁ ଚନ୍ଦ୍ରକୁ ଯାଇପାରିବି? ଦିବ୍ୟାଙ୍ଗ ହୋଇ କ'ଣ ମୁଁ ତ ଆଶା ପୂରଣ କରିପାରିବି? କାହିଁକି ପୂରା ହେବନି? ଏ ବିଜ୍ଞାନ ଯୁଗରେ ଅସମ୍ଭବ କ'ଣ? ଏପଟେ ଟିକେ ଦେଖ। ହେଲେନ୍ କେଲର, ନାଇକ୍ ଭ୍ୟୁଜେନ୍ସଙ୍କ ପରି ଶାରୀରିକ ଅକ୍ଷମ ବ୍ୟକ୍ତି ଯଦି ସାରା ବିଶ୍ୱରେ ନିଜର ଉଦାହରଣ ପ୍ରସ୍ତୁତ କରିପାରୁଛନ୍ତି, ତେବେ କାହିଁକି ତୁମେ ପାରିବନି? ତୁମେ ବି ପାରିବ, ତୁମ ମାଙ୍କ ସ୍ୱପ୍ନ ପୂରା କରିବ। आरे संगवा आरे साथिया आरे मिसोआ आसंगातोआ आरे संगवा आरे साथिया आरे मिसोआ आसंगातोआ ଆସିଛି ପରା ଖୁସିର ଦିନ, ଉଛୁଳେ ମନ ଆଉ ପରାଣ, ନୂଆ ସକାଳ ନୂଆ କିରଣ, ହୋଇଛି ସବୁ ଆଶା ପୂରଣ। ତୁ ଯାତନାକୁ ଭୁଲି ଯା, ଆଜ ସାଙ୍ଗ